हेलो सांग माने एई वीडियो को देखुथिबा छोट आउ बड़ दर्शकंकु आम तरफरु गोटिए जरूरी सूचना। एहा केवल गोटिए कहानी अटे। एथिरे देखा जाइथिबा किंबा कुहा जाइथिबा सबु भूत मंत्र तंत्र काल्पनिक अटे। वास्तव जीवन रे भूतंक अस्तित्व पुष्टि करबा मो उद्देश्य नुह। से दिन शीघ्र आसवाक जाऊँ जो दिन मोर स्वप्न पूर्ण हम मोर जेजा बापा न देखिकी मरीगले मुझे आणबी हताला सिद्धि को प्राप्त करी हतालार राजा हेबी। जेजे बापा विदुषर विद्या पर भी जोटा आपण करें ना सेटा मु करके देखेबी। हतला लोक सिद्धि प्राप्त करने पर से मु काकी को तार परिवार को कष्ट दे कि मारिबी। असुरेन्द्र अथुला लोकर रास्ता खोजिबाकु जाए आवश्यक जिनिस को हासिल करबा पई बाहरी गला। से सुरेन्द्र विदुषा ए दुष्ट जादूगर नाती निज जेजे बापा ठारू तंत्र विद्या शिखे तार अभ्यास करी राधिका नामक जंगलर कोरमा पहाड़ी भितर से रहुथिला। बहुत वर्ष परे असुरेन्द्र तीनोटी जिनिस पई गुंफा छाड़ी से पर्वत नदी घाटी को पार करुथिला। किछि दिन पर से पन्ना घाटी नामक गाँव जाए पहुंचला। से गाँव बजार को जाए जेजे आंब अच्छी कि भल आंब दरकार बापा थंडा रे आम केमिति मिलिबो सेटा भी भल मिलिबो नाही। मु जानुछि जेजे हेले भी मिलिले भल ही थांता। जहा हो जुआर कोठी मिलिबो मिली जीव बाबू ए हाटर शेष रे केवल जुआर बिके सेठी जाओ। असुरेन्द्र जाई से जगह को देखिला। से दुई बोरा जुआर रखा जाइथिला। मोते जुआर 100 बोरा दरकार अच्छी कि 100टा बोरा एते तो आम आखपाख गाँव भी क्या पाखरे नाही। मु गोटे दिन रे 2टा ही दे पारिबी। दिन रे 2टा बोरा मो पई उपयुक्त नुहे। प्रत्येक मासरे 100टा केमिति आउ किए बिकु नाही कि ए गाँव रे बेसी लोक माने जुआर खेती करू नाहंती धान करूछंती। हेले दिन रे तमे 2टा केमिति दे पारो तम पाखरे एते बड़ खेत। मो पाखरे गोटे एकड़ अछि हेले दिन रे केवल मु 2टा ही दे पारिबी। पचारिबनी केमिति। ठीक अछि तमर व्यवसाय रहस्य जानी कि कौन करिबी। एतिकी कही पुणी थरे आसीबी कही से जगार चलीगला। अंधार हेबा परे दुकान बंद करी सबु बोरा बिक्री हेबा परे आ बंची थिबा जुआर को कांथरे धरी अर्जुन घर को बाहरिला। असुरेन्द्र अर्जुनर पछे पछे गला। अर्जुन पछरे चुपचाप पछे पछे चलीथिला असुरेन्द्र। अर्जुनर घर पछरे थिबा गोटी गछरु लुचि लुचि देखुथिला। से जुआर खेतरे पानी दे अर्जुन सोई पड़िला। सकाळ हेला। असुरेन्द्र पूरा राति सेठी ही रहिला। राति रे जो गछरे जुआर गोटिए भी दाना नथिला। सकाळ हेबा परे बहुत गुड़िए जुआर जेमिति खेली उठुथिले खेत भितरे। एटा हेला रहस्य मते जहा दरकार थिला मिली गला। एई सबु न जानिबार नाटक करी संध्या बेले अर्जुन दुकान को गला। जुआर 2 बोरा भर्ती करी कथाबार्ता है। बापा तमठू कौन लुचेबी मो पाखरे 10,000 पारा अच्छी। तमको जण अच्छी पारा मानंकु जुआर केमिति लागे। से दिन रे 2.5 बोरा खाई दियंती तांकु खुएबा पई प्रत्येक मासरे 100टा बोरा दरकार। ठीक अछि जदि आपण कहिबे आपण कोठी रहउछंती प्रत्येक दिन मु 2टा बोरा पठेई देबी। से निजर रहुथिबा स्थान को कही गाड़ी रे 2टी बोरा पकई सेठु चली गला। से गाँ शेष मुंडरे निजर शुद्र शक्ति बल गोटे घर आ गोटे बड़ पशुशाला निर्माण कला।
କହିବା ଅନୁସାରେ ଅର୍ଜୁନ ନିଜ ଗଧ ଉପରେ 2 ବୋରା ଜୁଆର ନେଇକି ପହଞ୍ଚିଲା। ଏ ରାସ୍ତାରେ କେବେ ଆସିନି, ଏଟା ଆପଣଙ୍କ ଘର? ନାହିଁ ନାହିଁ, ଭଡ଼ାର। ନିଜ ସବୁ କିଛି ବିକିକି ମୁଁ ନିଜ ଗାଁକୁ ପଳେଇବି। ଭିଡ଼? ଆପଣ କହିଥିଲେ ଆପଣଙ୍କ ପାଖରେ ପାରା ଅଛି। ହଁ ହଁ, ସେଟା ହିଁ ପାରା ମାନେ। ଆକାଶକୁ ହାତ ଦେଖେଇଲା ତ ଆକାଶରେ ବହୁତ ଗୁଡ଼ିଏ ପାରା ବୁଲୁଛନ୍ତି। ଏଇଠି ତ ସବୁ ବିଚିତ୍ର। ଏତେ ଗୁଡ଼ା ପାରା ପାଇଁ ତାଙ୍କ ତ କୌଣସି ବି ଘର ନାହିଁ। ହେଲେ ପାରା କାହିଁକି ରଖୁଛନ୍ତି? ଆକୁ କିଏ କିଣିବ? କିଣିବେ, ପ୍ରବଳ ଲାଭ ହୁଏ। ଏପରି କହି କିଛି ଜୁଆର ତଳେ ଫୋପାଡ଼ି ତାଳି ବଜେଇବା ସଙ୍ଗେ ସଙ୍ଗେ କିଛି ପାରା ତଳକୁ ଆସିକି ଜୁଆର ଖାଇଲେ। ତମକୁ ଗୋଟେ ଚମତ୍କାର ଦେଖେଇବି। ରାଣ ଖାଅ, କାହାକୁ କହିବନି। ଠିକ ଅଛି ରାଣ, କାହାକୁ କହିବିନି। ଯେମିତି ହିଁ ସେ ନିଜ ହାତ ତା ହାତ ଉପରେ ରଖିଲା, ତା ବେକରେ ଥିବା ମୁଦ୍ରାକୁ ହାତରେ ରଖି या जुर्माहत कुर्बी भयंकरी माँ सीमा ही हत कुर्मी साधक प्रियंकरी वी जीवालय जुर्मी माँ असमही। ମନ୍ତ୍ର ପଢ଼ି ହାତ ମୁଦ୍ରା କାଢ଼ିଲା ପରେ ସେ ଭସ୍ମ ହୋଇଗଲା। ଦାନା ଖାଉଥିବା ପାରାମାନଙ୍କ ଉପରେ ଭସ୍ମ ଛିଞ୍ଚି ତାଳି ମାରିଲେ ପାରା ମେଣ୍ଢାରେ ବଦଳିଗଲେ। କଣ ପାରାମାନେ ଛେଳି ହେଇଗଲେ? ଏଟା କେମିତି ସମ୍ଭବ? ଏ ତ ଆଶ୍ଚର୍ଯ୍ୟଜନକ। ଏ ଶିକ୍ଷା ମୋର ଜେଜେବାପା ଦେଇଥିଲେ। ସେଇଠି ଦେଖ, ଆକାଶରେ ଥିବା 10,000 ପାରା ମୋର ହିଁ। ମୁଁ ଯୋଉଠି ରୁହେ ସେମାନେ ସେଇଠି ଉଡୁଥାନ୍ତି। ଦାନା ଦେଲେ ତଳେ ଆସିକି ଖାଇବେ। ମୁଁ ଏକାଥରେ 10,000 ଛେଳିକୁ ଗାଁ ଗାଁରେ ନେଇକି ବୁଲି ପାରିବିନି। ସେଥିପାଇଁ ମୁଁ ତାଙ୍କୁ ପାରାରେ ବଦଳିକି ଆକାଶରେ ହିଁ ବୁଲାଏ। ଦରକାର ହିସାବରେ ମୁଁ ଗାଁରେ ବୁଲିକି ଟିକେ ଟିକେ ହାଟରେ ବିକି ଦିଏ। ଯଦି ମୁଁ ଏମିତି ବିଦ୍ୟା ଜାଣିଥାନ୍ତେ, ହେଲେ ଭଲ ଟଙ୍କା ଅର୍ଜନ ହେଇଥାନ୍ତା। କଣ ଲାଭ? ଗୋଟେ ଏକର କ୍ଷେତିରେ ପ୍ରତ୍ୟେକ ଦିନ ଥିବା ସେ ଜୁଆର କଣ କରିବି? କଣ ପ୍ରତ୍ୟେକ ଦିନ ଉଠୁଥିବା ଜୁଆର? ଏଟା କେମିତି ସମ୍ଭବ? କିଛି ବର୍ଷ ଆଗରେ ଜଣେ କଳା ପିଶାଚ ମୋତେ ମହିମାବାନ କଳସ ଦେଇଥିଲେ। ସେଥିପାଇଁ ପ୍ରତ୍ୟେକ ଦିନ ମୁଁ ଜୁଆର ଉଠେଇ ପାରେ। ଏପରି କହି ଅସୁରେନ୍ଦ୍ରକୁ ନିଜ ସହିତ ନିଜ ଘରକୁ ନେଇଗଲା। ନିଜ ଜୁଆର କ୍ଷେତ ଦେଖେଇଲା। ସବୁଦିନ ଜୁଆର ବିକ୍ରି କରି ସାରିଲା ପରେ ବଞ୍ଚିଥିବା ଜୁଆରକୁ ସାମ୍ନାରେ ଛାଡ଼ିଦିଏ। ତେବେ ତାଙ୍କୁ ପାରା ପକ୍ଷୀମାନେ ଖାଆନ୍ତି। ପାରା ତାକୁ ଖାଉଛନ୍ତି। ଏହା ଦେଖି ଅସୁରେନ୍ଦ୍ର ମନ୍ତ୍ର ପଢ଼ିଲା। या जुर्माहत कुर्बी भयंकरी माँ सीमा ही हत कुर्मी साधक प्रियंकरी वी जीवालय जुर्मी माँ असमही। 2 ପାରାଙ୍କ ଉପରେ ଭସ୍ମକୁ ଛିଞ୍ଚି ଠିକ୍ ତାଳି ବଜେଇଲା ପରେ ସେ 2 ପାରା ସଙ୍ଗେ ସଙ୍ଗେ ମେଣ୍ଢାରେ ବଦଳିଗଲେ। ତମେ ଏଇ ଦିଟା ଛେଳି ନେଇଯାଅ ସାଙ୍ଗ। ସାଙ୍ଗ, ମୋତେ ବି ସେ ମନ୍ତ୍ରଟା ଦିଅ। ମୁଁ ବି ଟଙ୍କା ଅର୍ଜନ କରିବି। କେତେ ଦିନ ମୋର ଆଉ ଏମିତି ଚାଲୁଥିବ? ମୁଁ ଯଦି ତମକୁ ମନ୍ତ୍ର କହିବି, ହେଲେ ତମକୁ ବି ବଦଳରେ ମୋତେ ଗୋଟେ ମହିମାବାନ ଜିନିଷ ଦାନ କରିବାକୁ ପଡ଼ିବ। ଠିକ ଅଛି, ତମକୁ ଜୁଆର ଦରକାର ନା? ମୁଁ ମୋର କ୍ଷେତ ଦାନରେ ଦଉଛି। ପ୍ରତ୍ୟେକ ଦିନ ଉଠୁଥିବା ଜୁଆରର କ୍ଷତି ମୁଁ ତମକୁ ଦାନ ଦେଲି। ଏତିକି କହି ସେ ଦୌଡ଼ିକି କ୍ଷେତକୁ ଗଲା। ଜୁଆର କ୍ଷେତ ମଝିରେ ଗୋଟିଏ ଗାତ ଖୋଳି ଗୋଟିଏ ଛୋଟିଆ ହାଣ୍ଡିକୁ ଅସୁରେନ୍ଦ୍ରର ହାତରେ ଥୋଇ ଏହା ଯୋଗୁଁ ଜୁଆରର କ୍ଷେତରେ ମହିମା ଅଛି। ମୁଁ ତମକୁ ଦାନରେ ଦେଲି। ତା ବଦଳରେ ପାରାମାନଙ୍କୁ ଛେଳିରେ ବଦଳିବାର ମନ୍ତ୍ର ଦିଅ। ଅସୁରେନ୍ଦ୍ର ଅର୍ଜୁନର ବେକରେ ଗୋଟିଏ ମାଳି ବାନ୍ଧି ତା କାନରେ ଗୋଟିଏ ମନ୍ତ୍ର କହି ଏ ମନ୍ତ୍ରର ରହସ୍ୟ ଯଦି କାହାକୁ କହିଲ, ଆଉ ମନ୍ତ୍ର ତମର କାମ କରିବ ନାହିଁ। ଏତିକି କହିକି ଚାଲିଗଲା। ତା ପରଦିନ ଉଠିକି ଦେଖିଲା ବେଳକୁ 4ଟି ପାରା ଜୁଆର ଖାଉଥିଲେ। ନିଜ ହାତ ଅସୁରେନ୍ଦ୍ର ଦେଇଥିବା ମୁଦ୍ରା ଉପରେ ରଖି या जुर्माह हत कुर्वी भयंकरी माँ सुमाही हत कुर्वी साधक प्रियंकरी वीरजीवालाया जुर्मी माँ समही। ଏପରି ମନ୍ତ୍ର ପଢ଼ି ହାତରେ ଭସ୍ମ ତାଙ୍କୁ ପାରା ଉପରେ ଛିଞ୍ଚି ତାଳି ବଜେଇଲା ବେଳକୁ ସେମାନେ ମେଣ୍ଢାରେ ବଦଳିଗଲେ। ତା ପରଦିନ ଅସୁରେନ୍ଦ୍ର ଦ୍ୱାରା ଦିଆଯାଇଥିବା ସେ ମେଣ୍ଢାକୁ ବିକ୍ରି କରି ବହୁତ ସାରା ଟଙ୍କା ମିଳିଲା। ଟଙ୍କା ଆଣି ଯେତେବେଳେ ସ୍ତ୍ରୀକୁ ଦେଲା, ତେବେ ସେ ବହୁତ ଖୁସି ହେଇଗଲା। ଭାବୁଥିଲେ ଆମେ ଚଳିବା କେମିତି? ସେ ଆମର ଏତେ ମାହାତ୍ମ୍ୟ, ଜୁଆର କ୍ଷେତ ଶୁଖିଗଲା, ଆଉ ତମ ପାଖକୁ ଏତେ ଟଙ୍କା କୋଉଠୁ ଆସିଲା?
ଶୁଖିଗଲେ ଶୁଖିବାକୁ ଦିଅ। ତା ଯୋଗୁ ଯାହା ମହିମା ମିଳିଛି, ହେଲେ ତା ବିଷୟରେ କହିପାରିବିନି ତମକୁ, କାହିଁକି ଏଟା ଗୋଟେ ରହସ୍ୟ। ୟା ପୂର୍ବରୁ ତା ସ୍ତ୍ରୀ ତାକୁ କିଛି ପ୍ରଶ୍ନ ପଚାରିବା ଆଗରୁ ତା ମୁହଁ ବନ୍ଦ କରିଦେଲା। ସେଇଦିନଠାରୁ ସେ ଭଲ ଟଙ୍କା ରୋଜଗାର କରି ବହୁତ ଖୁସିରେ ରହୁଛି। ଅର୍ଜୁନ ଦ୍ୱାରା ଦିଆଯାଇଥିବା କଳସକୁ ନେଇ ସେ ଆଥା କୁର୍ବିର ହାତରେ ରଖିଲା। ହାତ କୁର୍ବି ଗୋଟେ ମିଳିଗଲା, ଆଉ ଦିଟା ବି ମୁଁ ନେଇ ଆସିବି। ଚମ୍ବ୍ରୁ ଗୁଫାର ରକ୍ଷା କର, ଯିଏ ଭିତରକୁ ଆସିବ ମାରି ପକାଅ। ମୁଁ ଆଉ ଦିଟା ନେଇକି ଆସୁଛି। ଠିକ ଅଛି, ମାରି ପକେଇବେ। ଆପଣଙ୍କୁ ନିଜେ ଯାଇକି ସେ ସବୁ ଖୋଜିବାର କ'ଣ ଦରକାର? ନିଜ ଶକ୍ତିରୁ ମାୟାବୀ ଦର୍ପଣରେ ଦେଖି ନିଅନ୍ତୁ। ମାୟାବୀ ଦର୍ପଣରେ ମିଳୁଥିବା ଏ ସାମାନ୍ୟ ଜିନିଷ ନୁହେଁ। ତାଙ୍କ ଉପରେ ମନ୍ତ୍ର କାମ କରିବ ନାହିଁ, ତାକୁ ଖୋଜିବା ଦରକାର। ମିଳିଗଲେ ତାଙ୍କୁ ଦାନରେ ହିଁ ନେବା କଥା। ଏତିକି କହି ସେ ନିଜ ଯାତ୍ରା ପୁଣି ଥରେ ପ୍ରାରମ୍ଭ କଲା। ସେ ଏଭଳି ଆମ୍ବ ଗଛଟିଏ ଖୋଜୁଛି ଯିଏ ସବୁବେଳେ ଫଳ ଦଉଥିବ। 2 ମାସ ପରେ କାହାଠୁ କଥା ହେବାର ଶୁଣିଲା ଯେ ଗୋଟିଏ ଗାଁରେ ଏମିତି ଗଛ ଅଛି, ଆଉ ସିଏ ସେଇ ଜାଗାକୁ ଗଲା। ବେଲ୍ଲାପୁର ନାମକ ଗାଁ। ଦେବଦତ୍ତ ଓ ଭାଗ୍ୟ ନାମକ ଦମ୍ପତିର ଘର ପଛପଟେ ଗୋଟିଏ ଆମ୍ବ ଗଛ ଅଛି, ଯୋଉଠି ବହୁତ ଭଲ ଫଳ ହୋଇଛି। ସେ ଗଛର ଚାରିପଟରେ 4ଟି ଶିକାରୀ କୁକୁର ଗଛକୁ ଜଗିଛନ୍ତି। ଏଟା ହିଁ ସେ ମହିମାବାନ ଗଛ, ଏମିତିରେ ସାଧାରଣ ଫଳ ଦିଶୁଛନ୍ତି। ଯେତେବେଳେ ସେ ଗଛ ପାଖକୁ ଗଲା ତ ଶିକାରୀ କୁକୁର ଭୁକି ଭୁକି ତା ଉପରକୁ ଆକ୍ରମଣ କରିବାକୁ ବାହାରିଲେ। କୁକୁରମାନଙ୍କର ଚିତ୍କାର ଶୁଣି ଦେବଦତ୍ତ ଘର ବାହାରକୁ ଆସିଲା। କିଏ ତମେ? ଫଳ ଚୋରି କରିବା ପାଇଁ ଆସିଛ? ଓ ନାହିଁ ନାହିଁ, କିଣିବାକୁ ଆସିଛି। ଜମିଦାର ବୋହୂ ଆଜି 10ଟା ରୂପା ମୁଦ୍ରା ଦେଇକି ଗଛର ସବୁ ଫଳ କିଣି ଦେଇଛନ୍ତି। କାଲି ଆସିବ ଦେଖିବା। ମୁଁ 10ଟା ସୁନା ମୁଦ୍ରା ଦେବି, ମୋତେ ଗୋଟେ ଆମ୍ବ ଦିଅ। ଗୋଟେ ଫଳ ପାଇଁ 10ଟା ସୁନା ମୁଦ୍ରା? ସତରେ? ଏପରି କହି ଶୀଘ୍ର ଶୀଘ୍ର ସେ ଗଛରୁ ଗୋଟିଏ ଫଳ ଛିଡ଼େଇକି ଦେଲା। ଅସୁରେନ୍ଦ୍ର ସେ ଫଳ ଖାଇଲା। ଆମ୍ବ ଟାକୁଆକୁ ତଳେ ପକେଇ ନିଜ ଗଛରେ ଦବେଇ या जुर्माह हत कुर्वी भयंकरी, मां समाहि हत कुर्वी, साधक प्रियंकरी, विरजा वलाया जुर्मी मां समहि। ଏପରି ମନ୍ତ୍ର ପଢ଼ି ସେଇ ଜାଗାରୁ ପାଦ କାଢ଼ିଲା ତ ସେଇଠି 10ଟି ସ୍ୱର୍ଣ୍ଣ ମୁଦ୍ରା ଥିଲା। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ଦେବଦତ୍ତର ମୁହଁ ଖୋଲାକୁ ଖୋଲା ରହିଗଲା। ଦେବଦତ୍ତର ସ୍ତ୍ରୀ ଭାଗ୍ୟା ସେ ସ୍ୱର୍ଣ୍ଣ ମୁଦ୍ରା ଦେଖି ଖୁସି ହେଇଗଲା। ଇ ମା, ମୁଁ ଆଜି ଯାଏ ଏତେ ଖାଣ୍ଟି ସୁନା ମୁଦ୍ରା ଦେଖିନି। ତାଙ୍କୁ ଘରକୁ ଡାକିକି ଆହୁରି 10ଟା ଆମ୍ବ ଦେଇଥିଲେ ହେଇଥାନ୍ତା, 100ଟା ସ୍ୱର୍ଣ୍ଣ ମୁଦ୍ରା ମିଳିଥାନ୍ତା। ମୁଁ ଆଶ୍ଚର୍ଯ୍ୟ ହେଇକି ଦେଖୁଥିଲି, ସେତେବେଳେ ସେ ପଳେଇ ଗଲା। କିଛି ଦିନ ପରେ ଅସୁରେନ୍ଦ୍ର ପୁଣି ଆସିଲା। ଗୋଟିଏ ଆମ୍ବ ଖାଇଲା। ଆମ୍ବ ଖାଇକି ତା ଟାକୁଆକୁ ତଳେ ପକେଇଦେଲା। या जुर्माह हत कुर्वी भयंकरी, मां समाहि हत कुर्वी, साधक प्रियंकरी, विरजा वलाया जुर्मी मां समहि। ପାଦ କାଢ଼ିଲା ବେଳକୁ ସ୍ୱର୍ଣ୍ଣ ମୁଦ୍ରା। ସେ ଉତ୍ସାହର ସହିତ ଗୋଟେଇ ଚାଲୁଥିଲା। ସ୍ତ୍ରୀ ଏଇସବୁ ଜିନିଷ ଘର ଭିତରୁ ଦେଖୁଥିଲା। ସେଇ ମନ୍ତ୍ରକୁ ଶୁଣି ସେ କାଗଜରେ ଲେଖିଦେଲା। ଦେବଦତ୍ତ ମୁଦ୍ରା କାଢ଼ିଲା ତ ଅସୁରେନ୍ଦ୍ର ସେଇ ଜାଗାରୁ ଚାଲି ଯାଇଥିଲା। ଓଃ, ସେ ପୁଣି ଥରେ ପଳେଇଲା। ଇଏ କୋଉ ଲୋକ? ଯଦି ମୋତେ ସେ ମନ୍ତ୍ର ବିଷୟରେ ଟିକେ କହିଥାନ୍ତା। ଏହା ସେ ଭାବୁଥିଲା ଯେ ଭାଗ୍ୟା ବାହାରକୁ ଆସି କାଗଜ ବାହାରକୁ ନେଇ ଆସିଲା। ଦେଖ, ମୁଁ ମନ୍ତ୍ର ଲେଖିଦେଇଛି। ନିଜ ସ୍ୱାମୀକୁ ଗୋଟେ ଫଳ ଖାଇବାକୁ ଦେଲା। ଟାକୁଆ ଉପରେ ଗୋଡ଼ ଧୋଇଲା ବେଳକୁ କାଗଜ ଦେଇ ସେ ମନ୍ତ୍ର ପଢ଼ିବାକୁ କହିଲା। या जुर्मा हत कुर्वी भयंकरी, मां अस्महि हत कुर्वी, साधक प्रियंकरी, विरजीवाला या जुर्मी मां अस्महि। ପାଦ କାଢ଼ିକି ଦେଖିଲା ବେଳକୁ କେବଳ ଟାକୁଆ ହିଁ ଥିଲା। ସୁନାରେ ତାହା ବଦଳିଲାନି। ସେ ମନ ଦୁଃଖ କରି ପରସ୍ପରର ମୁହଁ ଦେଖୁଥିଲେ। 2 ଦିନ ପରେ ଅସୁରେନ୍ଦ୍ର ପୁଣି ଥରେ ଆସିଲା। ବାପା, ମୋତେ ଗୋଟେ ଭଲ ଆମ୍ବ ଦିଅ, ଭୋକ ଲାଗିଛି। ଗୋଟେ ନାହିଁ 10ଟା ନିଅନ୍ତୁ। ଏପରି କହି ଟୋକେଇରେ ଟୋକେଇ ଆମ୍ବ ଦେଲେ। 2ଟି ଆମ୍ବ ଖାଇ ତଳେ ଫୋପାଡ଼ି ସେଥିରୁ ଗୋଟିଏ ଉପରେ ନିଜର ପାଦ ରଖି ମନ୍ତ୍ର ପଢ଼ିଲା। ଆଉ ପାଦ କାଢ଼ିଲା ତ ସ୍ୱର୍ଣ୍ଣ ମୁଦ୍ରା। या जुर्माह हत कुर्वी भयंकरी, मां समाहि हत कुर्वी, साधक प्रियंकरी, विरजा वलाया जुर्मी मां समहि। ସ୍ୱାମୀ, ସେ ଅନ୍ୟ ଟାକୁଆ ଉପରେ ଟିକେ ପାଦ ରଖି ମନ୍ତ୍ର ପଢ଼ୁନାହାନ୍ତି। ଏମିତି ହେଇପାରିବନି ମା, ମନ୍ତ୍ର ଦିନକୁ ଥରେ ହିଁ କାମ କରେ। এমনকি তাহলে আমি চেষ্টা করব। ଏପରି କହି ଦେବଦତ୍ତ ପାଦ ତଳେ ଟାକୁଆ ଫୋପାଡ଼ି ମନ୍ତ୍ର କହିଲା। या जुट्टा हत कुर्वी
भयंकरी मां समाही हत कुर्वी साधक प्रियंकरी विरजीवल्ला या जुर्मी मां स्मही। पाद काढ़ी देखिला बेलକୁ ସେଠି କେବଳ ଗୋଟେ ଟାକୁଆ ଥିଲା। ଓ ସ୍ୱାମୀ ରାତି ସାରା ଆପଣଙ୍କ ମନ୍ତ୍ର ଘୋଷିଛନ୍ତି। ମହିମା କେବଳ ମନ୍ତ୍ରରେ ନାହିଁ, ମୋର ଗୋଡ଼ରେ ଥିବା ସ୍ୱର୍ଣ୍ଣରେ ବି ଅଛି। ତେବେ ସ୍ୱାମୀ ଆମକୁ ବି ସେଇ ମହିମା କୁହନ୍ତୁ। ଗୋଟିଏ ଗଛରୁ ଫଳ ବିକ୍ରି କଲେ ଅଧିକ ଟଙ୍କା ହଉନି। ମା ଏମିତି ମହିମା ଦେବା କଥା ନୁହେଁ, ତା ବଦଳରେ ଆପଣଙ୍କୁ ବି ଗୋଟେ ମହିମା ମତେ ଦେବାକୁ ପଡ଼ିବ। ଆମ ପାଖରେ କଣ ମହିମା ଅଛି ସ୍ୱାମୀ? ଅଛି ପ୍ରତ୍ୟେକ ଦିନ ଫଳ ଦେଇଥିବା ଏ ଗଛ ମହିମା ଯୋଗୁଁ ହିଁ ପ୍ରତ୍ୟେକ ଦିନ ଫଳ ଦଉଛି। ଏପରି କହି ଗଛ ତଳେ ପୋତିଥିବା ଗାତ ଖୋଳି ସେଥିରୁ କଳସକୁ ବାହାର କଲା। ଅସୁରେନ୍ଦ୍ରକୁ ସେ ଦାନରେ ଦେଲା। ତା ବଦଳରେ ସେ ନିଜ ପାଦ ମୁଦିକୁ ଦେଇ ତା କାନରେ ମନ୍ତ୍ର କହିକି ଚାଲିଗଲା। ସେ ଫଳକୁ ଗୋଟିଏ ଗୋଟିଏ କରି ଗଛରୁ ତୋଳି ଦିନକୁ ଗୋଟିଏ ଆମ୍ବ ହିସାବରେ 10ଟି ସ୍ୱର୍ଣ୍ଣ ମୁଦ୍ରା ପାଇଲେ। ଆଉ ସେପଟେ ଗୁମ୍ଫାକୁ 2ଟି କଳସ ନେଇଯାଏ ହତକୁର୍ବିର ହାତରେ ରଖି ଆଉ ଗୋଟିଏ କଳସକୁ ପାଇବା ପାଇଁ ଚାଲିଲେ। ବିଭିନ୍ନ ଗାଁ ବୁଲି ବୁଲି ଶେଷରେ ଭଗତପୁର ନାମକ ଗୋଟିଏ ଗାଁରେ ଯାଇ ପହଞ୍ଚିଲା। ଗାଁର ଥଣ୍ଡା ପାଗରେ ବି ସୂର୍ଯ୍ୟ କିରଣ ବହୁତ ଥିଲା। ଆଉ ପାଣି ଶୁଖି ଯାଇଥିଲା, ମାଟି ଫାଟି ଯାଇଥିଲା, କୌଣସି ଜାଗାରେ ପାଣି ବୁନ୍ଦେ ବି ନଥିଲା। ମୁଁ ଯୋଉ ତୃତୀୟ କଳସ ଖୋଜୁଛି ଏଟା ନିଶ୍ଚିତ ଏଇଠି ଥିବ। ଏପରି ଚିନ୍ତା କରି ଗାଁରେ ଯାଇ ଦେଖିଲା ବେଳକୁ ବଳଦ ଗାଡ଼ିରେ ବହୁତ ଗୁଡ଼ାଏ ହାଣ୍ଡିରେ ପାଣି ଯାଉଥିଲା। ଗଧ ପିଠିରେ 2 ଆଡ଼େ ପାଣି ବାନ୍ଧି କିଛି ପୁରୁଷ ଆଉ ସ୍ତ୍ରୀ ଲୋକ ମୁଣ୍ଡରେ ହାଣ୍ଡିର ପାଣି ନେଇ ଚାଲୁଥିଲେ। ତାଙ୍କୁ କିଛି ପଚାରିଲା ବେଳକୁ କେଉଁଠୁ ପାଣି ଆଣୁଛନ୍ତି ବୋଲି ଜାଣି ତାର ଠିକଣା ପଚାରିବାରୁ ଲାଲୁ ପ୍ରତି ବାଲ୍ଟି ପାଣି ପାଇଁ ଗୋଟିଏ ମୁଦ୍ରା ନେଉଛି। ସକାଳରୁ 198 ମୁଁ ପାଣି ବିକିଲି, ଏଇ ନିଅ। ଏପରି କହି ନିଜ ସ୍ତ୍ରୀକୁ ଗୋଟିଏ ମୁଦ୍ରା ଦେଇ ଘର ଭିତରକୁ ଚାଲିଗଲା। ରାଣୀ ଯାଇ କୂଅ ପାଣିରେ ଢାଙ୍କୁଣୀ ପକାଇ ତାଲା ଲଗାଇଦେଲା। ଅସୁରେନ୍ଦ୍ର ଗଛ ପଛରୁ ଏଇ ସବୁ ଜିନିଷ ଦେଖୁଥିଲା। ଅନ୍ଧାର ହେବା ପରେ ସେ ଗୋଟିଏ ବାଟୋଇର ବେଶ ଧରି କବାଟ ଖଟଖଟ କଲା। ସାହେବ, ମୁଁ ଚରଗାଁ ଯାଉଛି। ଏତେ ଯାତ୍ରା କରିକି ଟିକେ କ୍ଳାନ୍ତ ହେଇଗଲିଣି। ଟିକେ ଖାଇବାକୁ ଦେଇକି ନିଜ ଘରେ ଟିକେ ଶୋଇବାକୁ ଦେବେ କି? ମାଗଣାରେ ନୁହେଁ, ତା ବଦଳରେ ସୁନା ମୁଦ୍ରା ଦେବି। ଠିକ ଅଛି ସ୍ୱାମୀ, ଆସନ୍ତୁ। ଭୋଜନ ଦେଲା ପରେ ଶୋଇବା ପାଇଁ ସେ ଖଟର ବି ଆୟୋଜନ କରିଦେଲା। ତା ପରଦିନ ସକାଳୁ ଉଠିଲା ବେଳକୁ କମଣ୍ଡଳରେ ଗୋଟିଏ ତମ୍ବାର ମୁଦ୍ରା ପକେଇ या जुर्माह हत कुर्वी भयंकरी मां समाहि हत कुर्वी साधक प्रियंकरी विरजावलाया जुर्मी मां समहि। ଏପରି ମନ୍ତ୍ର ପଢ଼ି ପାଣି ଢାଳିଲା ବେଳକୁ ସେଥିରୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ତଳେ ପଡ଼ିଲା। ଏହା ଦେଖି 2 ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ଅନେଇଲେ। ସ୍ୱାମୀ, ଏଟା କଣ ମହିମା? ଏଟା କେମିତି ସମ୍ଭବ? ସ୍ୱାମୀ ଆମକୁ ବି ଏ ମନ୍ତ୍ର ଶିଖାନ୍ତୁ ନା। ଆମେ ଗୋଟେ ବାଲ୍ଟି ପାଣି ବିକ୍ରି କଲେ ବି ଆମର ବର୍ଷକୁ ବି ଗୋଟେ ସ୍ୱର୍ଣ୍ଣ ମୁଦ୍ରା ହେବନି। ଗାଁ ଗାଁରେ ବୁଲୁଥିବା ସନ୍ନ୍ୟାସୀ ମୁଁ ଏ ସୁନାର କମଣ୍ଡଳ ନେଇକି କଣ କରିବି? ହେଲେ ଗୋଟେ ମହିମାବାନ ଜିନିଷ ଦେବାକୁ ହେଲେ ଆଉ ଗୋଟେ ମହିମାବାନ ଜିନିଷ ଦାନରେ ନେବା କଥା। କଣ ବଡ଼ କଥା? ଆମ କୂପ ମହିମାବାନ। କୂପ ମହିମାବାନ କେମିତି? ଏ ଗାଁରେ ଗୋଟେ 2ଟା କୂପ ଛାଡ଼ିକି ଆଉ କୋଉଠି ଆପଣଙ୍କୁ ପାଣି ମିଳିବ ନାହିଁ। ହେଲେ ଆମ କୂପରୁ ଯେତିକି ବି ପାଣି ବାହାର କଲେ ଆହୁରି ପାଣି ଆସିଯାଏ। 1,00,000 ବାଲ୍ଟି ପାଣି ବାହାର କରିଲେ ବି ପାଣି ରହିବ। ଏପରି କହି କୂଅକୁ ଡେଇଁ ପୁରା ତଳ ଭାଗକୁ ଯାଇ ଗୋଟିଏ କଳସ ଆଣି ଅସୁରେନ୍ଦ୍ରକୁ ଦେଇଦେଲା, ଯାହା ଏକ ସ୍ୱାମୀ ରୂପରେ ଥିଲା। ମୋତେ ବହୁତ ସମୟ ଆଗରେ କଳା ଭୂତ ମୋତେ ଉପହାରରେ ଦେଇଥିଲା। ମୁଁ ଆପଣଙ୍କୁ ଦାନରେ ଦଉଛି, ଏହା ବଦଳରେ ମୋତେ କମଣ୍ଡଳ ଦେଇ ଦିଅନ୍ତୁ। ଠିକ ଅଛି କହି କମଣ୍ଡଳ ଦେଇ ତା କାନରେ ମନ୍ତ୍ର କହିଲା। ପ୍ରତ୍ୟେକ ଦିନ ଗୋଟେ ତାମ୍ବା ମୁଦ୍ରା ହିଁ ସୁନା ମୁଦ୍ରାରେ ବଦଳିବ। ତାମ୍ବା ମୁଦ୍ରା ସହିତ କୂପର ପାଣି ବି ଦେବାକୁ ପଡ଼ିବ। ଏପରି କହିକି ସେ ଚାଲିଗଲା। କିଛି ସମୟରେ ତାଙ୍କ କୂଅର ପାଣିର ସ୍ତର ବହୁତ କମିଗଲା। ବାସ୍ ଅଳ୍ପ ପାଣି ହିଁ ବଞ୍ଚିଲା। ସେପଟେ ଅସୁରେନ୍ଦ୍ର ତୃତୀୟ କଳସକୁ ହାତ କୁର୍ବି ମୁଣ୍ଡରେ ରଖି ମନ୍ତ୍ର ଜାପ ସେ ଆରମ୍ଭ କରିଦେଲା।
या जुर्मा हत कुर्बी भयंकरी माँ सीमा ही हत कुर्मी साधक प्रियंकरी विजीवालय जुर्मी माँ असमही। गोटे कलशरू जुआररू अटा तैयारी करे अन्य कलशरू अटारे पानी मिसई गोटे कंढे तैयारी कला। तृतीय कलशरू आंबरू ढाकुआ बाहर करे कंढेर मुंड उपरे थोइला परे प्रेतात्मा जागी उठिला। सी गोटे भयंकर पिशाच चंडिकार परिवर्तन होगला। कौन चाहुछ तमे मते काहीकि उठेइल कौन दरकार मते पचार। हतला लोकर रास्ता देखाओ हतकुर्मी को प्रसन्न करिकी हतकुर्मी सिद्धि प्राप्त करिकी हतला लोकर प्रेत शक्तिर अधिपति हेबी। एटा एते सहज नुहे तमर प्राण विपद को आसीजिब सावधान थिब किछि असुविधा नाही। हतला लोकर रास्ता देखाओ मो सांगरे पतंगा तंत्र कर। संगे संगे मनीषर अस्थिरू गोटे गुड़ी तैयारी करी अट्टा कंढे दिहरे फुटई देला। आकाश दर्शनी हतकुर्मी भयंकरी मां समाही हतकुर्मी साधक प्रियंकरी वर्जी आकाश वल्ला जुर्मी मां शमही। एपरी कहवा संगे संगे चंडितार रूप गुड़ी रूपरे बदली ताहा आकाश रे उड़िला। तार रस्सी झुली झुली पवन रे उड़ी उड़ी जाउची असुरेंद्र। अंधारिया पहाड़ भितरे गोटे गुप्त घाटी रे जाई पहुंचला। चंडिता जे कि गुड़ी रूपरे थिला से तले ओल्हेला बेल को निज असल रूप को पुणी फेरी आसिला। तमे जहा कहिलो मु सेटा करिदेली। ए अंधार गुफारू 17 दिन यात्रा करिले तमे सेठी पहुंची जीव। सेटा अथला लोकर प्रवेश द्वार आसुछि। मोर अभिशाप से 3 जनंकु लागिब जी मते तमकु दान रूप रे देइथिले। एतिकी कही उभा होइगला चंडिता। पन्ना घाटी रे अर्जुन बेकर मुद्रा भांगी तले गली पड़िला। आ वेल्लापुरे देवदत्तर पादरू आंगुठी भी बाहरी गला। भगतपुर लल्लूर हाथरू से कमंडल तले गली पड़िला। संगे संगे जो लोक जेउठी थिले से जगह शिला रूपरे बदली गले। असुरेंद्र अथला लोकर कबाट खोली भीतर को चलीगला। दिन बीती जाउछि बुझी पारुनु जे स्वामी अर्जुन एमती चट्टाण रे कहीं बदली गले। से चट्टाण को घरे रखी निज परिचित तांत्रिकों पाखक जाउथिला जया। सेपटे रानी आउ भाग्या भी निज स्वामी को चट्टाण रूप में देखि कांदुछंती। किछि समय परे गोटिए दिन काहाको कहिबा अनुसारे रानी भगतपुर निज स्वामी को बंचेबा पाई महुआ मंत्रवाली काकी पाखक गला। रानी मंत्रवाली काकी को जहा किछि होला सबु कहिला आउ लल्लू को बंचेबा पाई प्रार्थना कला। मंत्रवाली काकी रानी सहित चलिले। भगतपुर जाई पहुंचला बेलको कूअरे गोटिए बिंदु पानी भी नथिला। संपूर्ण सुखी जाइथिला। अनावश्यक सुना आशारे आमे कूअरे थिबा सेई महिमा घड़ा को गोटे स्वामी को देई देलु। प्रथमे एटा जानिबाकु हबो से कलश स्वामी को मिलिला केमिति। गाब्राजामान जो एपरी कही सुनक सवारी प्रेत को डाकी कमंडलर गंध को सुंघे से रास्ता देखिला जो आड़ को से जाउथिला। बामन भूत उपर बसी उड़ी उड़ी सुनक सवारी प्रेत पछे पछे जाए। से वेल्लापुर देवदत्त घर को नहीं गला। से जगह अन्य व्यक्ति को चट्टाण रूप में देखि आश्चर्यचकित होई शेषरे ये किए आउ काहींके करूची। एपरी भाग्या को पचारिला परे से सबु किछि विस्तार रे कहिला।
ତାକୁ ସେଇ ମହିମା କଳସ ଦବା ପରଠୁ ଆମ ଆମ୍ବ ଗଛର ଆଉ ଆମ୍ବ ଫଳିଲାନି, ବନ୍ଦ ହେଇଗଲା। କେବଳ ସେଇ ଆମ୍ବ ଗଛର ଟାକୁଆରୁ ହିଁ ସ୍ୱର୍ଣ୍ଣ ମୁଦ୍ରା ପାଇବା। ଯଦି ଗଛରେ ଆମ୍ବ ହବନି ତେବେ ତା ଦ୍ୱାରା ଦିଆଯାଇଥିବା ମୁଦିର ଆଉ କୌଣସି ଆବଶ୍ୟକତା ନାହିଁ। ସୁନା ଲୋଭରେ ପଡିବାର ନଥିଲା, ମୋ ସ୍ୱାମୀକୁ ବଞ୍ଚାନ୍ତୁ କାକେ। ନିଶ୍ଚୟ ବଞ୍ଚେଇବି। ଏପରି କହି ସୋନକ ସୱାରୀ ପ୍ରେତକୁ ପାଦମୁଦିର ଗନ୍ଧ ଶୁଙ୍ଗି ତାକୁ ଖୋଜିବାକୁ କହିଲା। ସୋନକ ସୱାରୀ ପ୍ରେତ ପଛରେ ବାମନ ଭୂତ ଆଗରେ ବସି ଉଡୁଥିବା ବେଳେ ପନ୍ନା ଘାଟିର ଜୟା ପାଖରେ ଯାଇ ପହଞ୍ଚିଲେ। ସେଠି ଯାହା କିଛି ବି ହେଲା ସେ ତଥ୍ୟ ସଂଗ୍ରହ କଲେ। କଣ କହିବି, ସେ ଗଲା ପରେ ଆମ ଜୁଆର କ୍ଷେତ ଶୁଖିଗଲା, ଗୋଟେ ବି ପାରା ଆସିଲେନି। ଆଉ ଯଦି ପାରା ଆସିଥାନ୍ତା ତାହେଲେ ହିଁ ମେଣ୍ଢାରେ ବଦଳାଇଥାନ୍ତେ। ତାଙ୍କ ଦ୍ୱାରା ଦିଆଯାଇଥିବା ମୁଦ୍ରା ଏବେ ମୋ ପାଇଁ ବେକାର। ମୋ ସ୍ୱାମୀ ଭୁଲ କରି କଳସ ଦେଲେ। ସେ କଳସ କୋଉଠୁ ମିଳିଲା ଜଣା ନାହିଁ କାକି। ଆମ ବାହାଘର ଆଗରୁ ହିଁ ତାଙ୍କ ପାଖରେ ସେ କଳସ ଥିଲା। ଯେବେ ବି ପଚାରୁଥିଲି କହୁଥିଲେ ଗୋଟେ ରହସ୍ୟ। ଠିକ ଅଛି, ସେ ମୁଦ୍ରା ଦେ ମତେ। ସୁନକ ସୱାରୀ ପ୍ରେତକୁ ସେ ମୁଦ୍ରାର ଗନ୍ଧ ଶୁଙ୍ଗେ। ଗନ୍ଧ ଶୁଙ୍ଘିକି କହ ଯିଏ ଏଇଟା ଦେଇଛି ଏଇ ଜାଗାରୁ କୁଆଡେ ଗଲା, ଶୀଘ୍ର ଚାଲ। ସୁନକ ସୱାରୀ ପ୍ରେତ ପଛେ ପଛେ ଯାଉଥିଲା କାକି। ସୁନକ ସୱାରୀ ପ୍ରେତ ମନ୍ତ୍ରବାଲି କାକିଙ୍କୁ ସିଧା କୋର୍ମା ପାହାଡ଼ିକୁ ନେଇଗଲା। କିନ୍ତୁ ସିଏ ଆଉ ସେଇ ଗୁମ୍ଫାରେ ନଥିଲା। ସେଇଠି ପହରା ଦେଉଥିବା ଚଣ୍ଡୀ ପିଶାଚ କାକି ଉପରକୁ ଆକ୍ରମଣ କଲା। କିନ୍ତୁ କାକି ନିଜର ବେତାଳ ଶକ୍ତିରେ ତାକୁ ସୂକ୍ଷ୍ମ ରୂପରେ ବଦଳାଇ ଦେଲେ ଆଉ ନିଜ ପାଖରେ ଗୋଟେ କାଚ ବୋତଲରେ ବନ୍ଦ କରିଦେଲେ। ଏତେ ପତଳା ଭୂତ ତମେ କେତେ ଅହଙ୍କାରୀ। ଶରୀରରେ ତମର ମାଂସ ନାହିଁ, ହେଲେ ଅହଙ୍କାର କମ୍ ନୁହେଁ। ତମେ କାକିକୁ ମାରିବାର ସାହସ କରୁଛ, ତମର ହାଡ଼ ମୁଁ ଭାଙ୍ଗିଦେବି। କ୍ଷମା କରିବ, ମୋତେ ଛାଣି ଦିଅ, ମୁଁ ପଳେଇ ଯିବି, ଛାଣି ଦିଅ। ସେ ସବୁ ଠିକ ଅଛି, ହେଲେ ପ୍ରଥମେ କହ ଏସବୁ କଣ ହଉଛି, ନହେଲେ ମୁଁ ନିଜେ ହିଁ ତତେ ଭସ୍ମ କରିଦେବି। ମୋତେ ଭସ୍ମ କରିବନି କହୁଛି। ଗୁମ୍ଫାରେ ଥିବା ସବୁ ମୂର୍ତ୍ତି ଆତ୍ଲା ଲୋକର ଅଧିପତି। ହାତାକୁର୍ବୀର ଆତ୍ଲା ଲୋକରେ ଯାଇକି ହାତାକୁର୍ବୀର ଉପାସନା କରିକି ହାତଲା ସିଦ୍ଧି ପ୍ରାପ୍ତ କରିବା ପାଇଁ ବିଦୁଷା 60 ବର୍ଷ ଆଗରେ ଚେଷ୍ଟା କରିଥିଲା, ହେଲେ ଆତ୍ଲା ଲୋକର ରାସ୍ତା ଜାଣିପାରିଲା ନାହିଁ। ବିଦୁଷାର ପୁଅ ବି ଚେଷ୍ଟା କରିଲା, ହେଲେ ସିଏ ବି ଆତ୍ଲା ଲୋକର ରାସ୍ତା ଜାଣିପାରିଲା ନାହିଁ, ହେଲେ ତାହାର ବି ମୃତ୍ୟୁ ହେଇଗଲା। ବିଦୁଷାର ପୁଅ ସୁରେନ୍ଦ୍ର ତାନ୍ତ୍ରିକ ଯେମିତି ହେଇକି ଆତ୍ଲା ଲୋକର ସିଦ୍ଧି ପ୍ରାପ୍ତ କରିବା ପାଇଁ এই ଗୁମ୍ଫାରେ ଏତେ ସମୟରୁ ସାଧନ କରିବା ପରେ ନିଜ ଜେଜେ ଦ୍ୱାରା ଦେଇଥିବା ତାଳପତ୍ରରେ ଲେଖାଥିବା କୁନ୍ଦ୍ର ପୂଜା କରିକି ହାତାକୁର୍ବୀର ଉପଶକ୍ତି ହାତାବାଲାକୁ ପ୍ରସନ୍ନ କରିଲା। याजुर्मा हाताबाला भयंकरी मासमाही हाताबाला साधक प्रियंकरी वर्णी बाला माजुर्मा यहाँ वसावरी कुह हाताबाला कुह अथला लोकर रास्ता देखाओ मा। प्रसन्न हेली मु प्रसन्न हेली तो शुद्रा पूजा सफल है। नर कि मनुष्य कहीं भी अतला लोकर रास्ता खोजी पारिबेनी, तेणु तू चंडिता को प्राप्त कर। से तते अतला लोकर द्वार जाई पहुंचेब, किंतु चंडितार शरीर एबे 3टी कलशरे 3टी लोकों पाखरे अछि। से 3टी अस्थि कलश को दान रूप में स्वीकार कले 3 जन को मिसे चंडिता को जाग्रत कर। केवल सी ही तते अतला लोकर द्वार जाई पहुंचे पारिबो। ए चंडिता किए ताହାର शरीर अलगा अलगा है कि 3टा खंडरे काहीकि ଆଉ ଜାଣିବା ପାଇଁ ଜଳତନ୍ତ୍ର କରି ଚଣ୍ଡିତାକୁ ଦାନ କରୁଥିବା ଲୋକଙ୍କ ରକ୍ତର ବୋଧ ଆବାହନ କର। ଏତେ କହିକି ଅଦୃଶ୍ୟ ହେଇଗଲା। ଗୋଟେ ମାଟି ପାତ୍ରରେ ପାଣି ରଖିକି ହାତାବାଲାର କହିବା ଅନୁସାରେ ରକ୍ତଭୂତର ଆବାହନ କରିକି ଚଣ୍ଡିତା ବିଷୟରେ ପଚାରେ ସୁରେନ୍ଦ୍ର। ଚଣ୍ଡିତା अतला लोक प्रेतात्मा, अतला लोकर अधिपति। हातकुर्बी अनुमति बिना केही भी प्रेत शक्ति पार करी अन्य लोक को जाई पारिबे नहीं, किंतु से रास्ता पार करी से अतला लोक को प्रवेश करी भू लोक को पुणी चलिला। से हवा कुर्बी चंडिता को सबुदिन पाई अतला लोक बहिष्कार कला। से दिन तार चंडिता भू लोकर लोक को पीड़ित करी मारुची। यह जानी महर्षि निज 3 शिष्यों सहित बहुत कष्ट करी चंडिता को बांधी करथिले।
ଏ ପ୍ରେତ ଶକ୍ତିକୁ ନଷ୍ଟ କରି ହବନି, ବନ୍ଦୀ କରି ହବ। ଯଦି ଏହାର ଶରୀର କାହାକୁ ବି ମିଳିଲା ହେଲେ ସେ ପୁଣି ବଞ୍ଚି ଉଠିବ। ସେଥିପାଇଁ ମହର୍ଷି ତାକୁ ଭସ୍ମ କରି ତାର ଅସ୍ଥି ଗୁଡ଼ିକୁ 3ଟି ଅଲଗା ଅଲଗା କଳସୀରେ ଭର୍ତ୍ତି କରି ସବୁକୁ ପୋତି ଦେଲେ। ବିଭିନ୍ନ ସ୍ଥାନରେ କଳସୀ ପୋତା ହେବାର ଥିଲା, ତେଣୁ ମହର୍ଷି କାହାକୁ କିଛି ନ କହି ସବୁ ଏକୁଟିଆ ହିଁ କଲେ। କିନ୍ତୁ ମୁଁ ଗୋଟିଏ ତାଳ ଗଛ ଉପରେ ବସି ସବୁ ଜିନିଷ ଦେଖୁଥିଲି। ବର୍ଷ ସରିଗଲା। ତାଳ ଗଛ ଉପରେ ବସି ମୁଁ ସବୁ ଜିନିଷ ଦେଖୁଥିଲି। ବର୍ଷ ବିତିଲା। ସେହି ପାହାଡ଼ର କିଛି ଦୂରରେ ସୋନୁ ଆଉ ମଙ୍ଗଲି ନାମକ 2 ଦମ୍ପତି ନିଜ 3 ଛୁଆଙ୍କ ସହ ରହୁଥିଲେ। ମଙ୍ଗଲିର ଦେହ ଖରାପ ହେଲା, ଆଉ 2 ଗାଈ ଥିଲେ ସୋମୁର ଜୀବନର ଆଧାର। ବିଜୁଳି ପଡ଼ିବାରୁ ଚାଲିଗଲେ, ଆଉ ଏଇଥିପାଇଁ ଖାଇବା ବି ମିଳିଲାନି। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରି ମରିବାର ନିଶ୍ଚୟ ନେଲେ, ଆଉ ନିଜ 3 ଛୁଆକୁ ଅନାଥାଶ୍ରମରେ ଛାଡ଼ି ମରିବା ପାଇଁ ସେମାନେ ଚଢ଼ିଗଲେ। କିନ୍ତୁ ମୁଁ ତାଙ୍କୁ ଦେଖାଗଲି। ମୁଁ ଏଇ ଗଛକୁ ଛାଡ଼ିକି ଯାଇପାରିବିନି। ଯକ୍ଷୀ ମୋତେ ଅଭିଶାପ ଦେଇଛି। ଯଦି ତୁମେ ମୋ ଅଭିଶାପ ଦୂର କରିବ ତେବେ ମୁଁ ତମ ଇଚ୍ଛା ପୂରଣ କରିବି। ମୋ 3 ଛୁଆଙ୍କୁ କେବେ ଯେମିତି ଖାଇବା ଅଭାବ ନ ହଉ ଏଇଟା ହିଁ ଧ୍ୟାନ ରଖିବ। ସୁନିଶ୍ଚିତ କର ମୋ ସ୍ତ୍ରୀ ଠିକ୍ ହେଇଯାଉ, ଆମେ ଭଲସେ ରହୁ। ସୋମୁ, ତୋ ଇଚ୍ଛା ପୂରଣ ହେଇପାରିବନି। ତତେ ତୋ ଇଚ୍ଛାରେ ମୋର ଭୋଜନ ହେବାକୁ ହବ, ତେବେ ମୁଁ ତୋ ଇଚ୍ଛା ପୂରଣ କରିପାରିବି। ଆମର ମୃତ୍ୟୁ ବ୍ୟର୍ଥ ହବନି। ଠିକ୍ ଅଛି, ମାରିକି ଖାଇଦିଅ। ହେଲେ ଆମେ 3ଟା ଛୁଆକୁ 3ଟା ବରଦାନ ଦିଅ। ଜୀବନରେ କେବେ ବି ଖାଇବା ଓ ପିନ୍ଧିବାର ଅଭାବ ନଥିଲେ ହିଁ ହେଲା। ତୋ ସ୍ତ୍ରୀକୁ ଏ ଗଛରେ ବାନ୍ଧି ଦେ। ପାଦ ଆଙ୍ଗୁଠିରେ ଛୁରୀ ମାରି ତାକୁ କାଟିଦେ। ଯେତେବେଳେ ସବୁ ରକ୍ତ ବୋହିକି ମରିଯିବ ତାହେଲେ ଯାଇ ମୁଁ ଏ ଗଛରୁ ତଳକୁ ଓହ୍ଲେଇ ପାରିବି। ଆଉ ଏଇ ମଧ୍ୟରେ ସବୁଦିନ ଭିକ୍ଷାବୃତ୍ତି କରି ଯାହା ଖାଇବା ମିଳିବ ତାକୁ ରାତିକି ଆଣି 3ଟି କଳସରେ ଏ ଗଛ ତଳେ ରଖି ସବୁ କଳସରୁ 3 ଥର ଖାଇ ଏଇ ଜାଗାରୁ ମତେ ଡାକିବୁ। ଆସ ରକ୍ତଭୂତ ଆସ, ତମ ପାଇଁ ମୁଁ ଖାଦ୍ୟ ନେଇ ଆସିଛି। ମୋର ଅଇଁଠା ଖାଇବା ଖାଅ, ମୋତେ ଗୋଲାମ କର। ଏତିକି କହିବା ମାତ୍ରେ ଭୋକରେ ମୁଁ ଗଛରୁ ତଳୁ ଓହ୍ଲେଇକି ଖାଇଦେବି। ମୋର ଶକ୍ତି ଦିନକୁ ଦିନ ବଢ଼ୁଥିଲା। ସୋମୁ ନିଜ ଛୁଆମାନଙ୍କ ପାଇଁ ଦୂରରୁ ଦେଖିବା ପାଇଁ ଅନାଥାଶ୍ରମ ଗଲା। ତେବେ ସେ ଜାଣିବାକୁ ପାଇଲା ଛୁଆ ନଥିବା କିଛି ଦମ୍ପତି ଆଶ୍ରମରୁ କିଛି ଛୁଆଙ୍କୁ ନେଇ ଯାଇଛନ୍ତି, ଆଉ ସେ ଛୁଆଙ୍କ ଭିତରୁ ସୋମୁର 3 ଛୁଆ ବି ଥିଲେ। ସେ ଛୁଆ କୋଉଠି ଅଛନ୍ତି ଏଇ କଥା ଅନାଥାଶ୍ରମକୁ ବି ଜଣା ନଥିଲା। ଏଇଭଳି 16 ବର୍ଷ ବିତିଲା। ସେ ସବୁଦିନ ଭିକର ଖାଇବା ଦଉଥିଲା। ଗୋଟିଏ ରାତି ସୋମୁର ହୃଦୟର ସ୍ପନ୍ଦନ ଅଟକିବାରୁ ତାର ମୃତ୍ୟୁ ହେଇଗଲା। ତାପରେ ମୁଁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ହେଲି। ସେଇଦିନ ଗଛରୁ ତଳକୁ ଓହ୍ଲେଇ ପାହାଡ଼ରୁ ତଳକୁ ଓହ୍ଲେଇବା ପାଇଁ ସକ୍ଷମ ହେଲି। ମୋ ଅଭିଶାପ ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଗଲା। ଏ ୟକ୍ଷୀ, ତୁ କହିଥିଲୁ ଜଣେ ତା ସ୍ତ୍ରୀର ରକ୍ତ ମତେ ଦେଲା, ଆଉ ଯେତେ ଦିନ ଯାଏ ବଞ୍ଚିଥିଲା ଭିକ ମାଗି ମୋ ପେଟ ବି ଭରିଲା। ତାର ପ୍ରାକୃତିକ ମୃତ୍ୟୁ ପରେ ମୁଁ ସ୍ୱାଧୀନ ହେଇଯିବି। ଆଉ ମୁଁ ହେଇଗଲି। ମୋ ଅଭିଶାପ ଦୂର ହେଇଗଲା। ଯେମିତି ହିଁ ମୋ ଅଭିଶାପ ସରିଲା, ପାହାଡ଼ ତଳେ ଲୁଚିଥିବା ସେଇ 3ଟି କଳସ ନେଇ ନିଜ ପ୍ରତ୍ୟ ଶକ୍ତି ଦ୍ୱାରା ସୋମୁର 3 ଛୁଆଙ୍କ ଘରକୁ ଯାଇ ବାପରେ, ଭୂତ! ଡରନି ଅର୍ଜୁନ, ନେ କଳସ। ଇଏ ମହିମାବାନ କଳସ। ଯେଉଁଠି ବି ୟାକୁ ପୋତିବୁ ବହୁତ ଚମତ୍କାର ହବ। ୟା ବିଷୟରେ କାହାକୁ କହିବୁନି। ଆଉ ଯଦି କିଏ ଜାଣିଲା କି ୟା କୋଉଠୁ ମିଳିଲା ତେବେ ତା ଶକ୍ତି ନଷ୍ଟ ହେଇଯିବ। ଯାହା କିଛି ବି ହେଲା ମୁଁ କହିକି ଚାଲିଗଲି। ସିଏ ତା ଜୁଆର କ୍ଷେତରେ ପୋତି ଦେଲା। ସେଥିପାଇଁ ତାକୁ ସବୁଦିନ ଉତ୍ପାଦନ ହେଉଥିବା ଜୁଆର ମିଳିଲା। ତାପରେ ଦେବଦତ୍ତ ଗାଁକୁ ଗଲି। ଦେବଦତ୍ତ ବାହାରକୁ ଆସ। ଦେବଦତ୍ତକୁ ବି କଳସ ଦେଇ ସବୁ କହିଲି। ତାକୁ ସେ ଗୋଟେ ଆମ୍ବ ଗଛ ତଳେ ପୋତି ଦେଲା, ଆଉ ସେଇଥିପାଇଁ ସେ ଗଛରୁ ସବୁବେଳେ ଆମ୍ବ ପାଉଥିଲା। ତାପର ରାତି ଲଲ୍ଲୁ ଘରକୁ ଗଲି।
ମୁଁ ଲଲ୍ଲୁକୁ ସବୁ କଥା କହିଲି ଆଉ ତାକୁ ସେ କଳସ ବି ଦେଇଦେଲି। ଆମ ଗାଁରେ ପାଣିର ଅସୁବିଧା, ଆକୁ କୂପରେ ପକେଇ ଦିଏ। ଆଉ ଯେତେବେଳେ ସେ କଳସ ତଳେ ଫୋପାଡ଼ିଲା ଶୁଖିଥିବା କୂଅରେ ପାଣି ବାହାରିଲା। ମୋର 2 ଜଣ ଭାଇ କୁଆଡେ? ମୋତେ ଦେଖା କରିବାକୁ ପଡିବ। ଯେଉଁ ପର୍ଯ୍ୟନ୍ତ ତୁ ମୋ ବିଷୟରେ ଆଉ କଳସ ବିଷୟରେ କାହାକୁ ନ କହିବୁ ତାର ଶକ୍ତି ଠିକ ଅବସ୍ଥାରେ ରହିବ। ଆଉ ଯଦି 3 ଜଣ ମିଶିଲ ସେ ଶକ୍ତି ନଷ୍ଟ ହେଇଯିବ। ସେ 3ଟି କଳସର ଠିକଣା କହିଲେ ତୋ ଉପରକୁ କଷ୍ଟ ଆସିବ। ମୁଁ କହିବିନି ଆଉ ତୁ ମାୟାବୀ ଦର୍ପଣରେ ଦୁଃଖ ଯିବି ପାରିବୁନି। ହଁ ତମେ ମତେ ନ କହିଲେ କଣ ହେଲା? ସେ 3 ଜଣ ପାହାଡର ଆଖପାଖ ଗାଁରେ ରହୁଥିବେ, ମୁଁ ଠିକ ଖୋଜି ବାହାର କରିବି। ପ୍ରତ୍ୟେକ ଦିନ ଉଠୁଥିବା ଜୁଆରର କ୍ଷେତ, ଆମ୍ବ ଗଛ, ପ୍ରତ୍ୟେକ ଦିନ ଯୋଉଠି ଫଳ ଲାଗେ, ମରୁଭୂମି, ଗାଁରେ ପାଣି ଥିବା କୂପ, ଯେମିତି ହେଲେ ଖୋଜିକି ବାହାର କରିବି। ଚଣ୍ଡୀ ତାକୁ ମୁଁ ଉଠେଇବି। ମୁଁ ଯାହା କହୁଛି ସେଇଟା ନେଇକି ରହିବି। ଚଣ୍ଡିତା ଉଠିଯିବା ପରେ ଯାହା ପାଖରେ 3ଟା କଳସ ଥିଲା ସେମାନେ ଚଣ୍ଡିତାର ଅଭିଶାପ ଲାଗିକି ପଥରର ହେଇଗଲେ। ତାହେଲେ ସେ ଅଭିଶାପ ମୁକ୍ତ ହୋଇ ସାମାନ୍ୟ କେମିତି ହେଇପାରିବ? ସେ କାମ କରିବାକୁ ପଡିବ ଯୋଉଟା ମହାରିଷି କହିଥିଲେ। ବାମନ ଭୂତ ଶୀଘ୍ର ଯା, ଲୋକି ଆଉ ବିଲେଇ ଭୂତ ସାହାଯ୍ୟରେ ସେମାନଙ୍କୁ ନେଇକି ଆସ। କାକି ସେଇ ଜାଗାରେ ବେତାଳ ରଙ୍ଗୋଲି ତିଆରି କରି ଓ 3ଟି କଳସରୁ ବାହାର କରି ସେଇଠି ରଖିଲା। ଚଣ୍ଡୀ ତାକୁ ରଙ୍ଗୋଲିରେ ବନ୍ଦୀ କରି ନିଶାଚର ଦ୍ୱାରା ଦିଆଯାଇଥିବା ବେତାଳର ଖଣ୍ଡାରେ ତାକୁ 3 ଖଣ୍ଡରେ କାଟି ମାରିଦେଲା। ଗାବ୍ରାଜାମାନ ଗାବ୍ରାଜାମାଞ୍ଜୁ ଗାବ୍ରାଜାମାନ ଗାବ୍ରାଜାମାଞ୍ଜୁ। ମନ୍ତ୍ର ପଢ଼ିବା ପରେ ତା ଶରୀରରେ ନିଆଁ ଲାଗିବା ଆରମ୍ଭ ହୋଇଗଲା। ଚଣ୍ଡୀ ତାର ଜ୍ୱଳନ୍ତ ଶରୀରରେ ଶିଳା ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଲା। 3 ଜଣ ସାମାନ୍ୟ ହୋଇଗଲେ। 3 ଭାଇ ଏକା ସାଙ୍ଗରେ ଦେଖା କଲେ। ଭସ୍ମ ହେଇଥିବା ଚଣ୍ଡୀ ତାର ସେ ଅସ୍ଥିକୁ ପୁଣି ଥରେ ସେ 3 କଳସରେ ରଖିଦେଲା। ବିଲେଇ ଭୂତ, ବାମନ ଭୂତ ଆଉ ଲୋକି ସେ 3ଟି କଳସକୁ ନେଇଗଲେ। ଆମ ଯାଦୁର କଳସ ଆମକୁ ଦବନି? ତାଙ୍କୁ ଛାଡ଼ିକି ଆମେ ବଞ୍ଚି ପାରିବୁନୁ। ଆମେ 3 ଜଣ ନିଜ ମା ବାପାଙ୍କ ଭଳି ଡରୁଆ ଜୀବନ ବଞ୍ଚନି। ଦୁନିଆରେ ସମସ୍ୟା ଆସେ, ସାହସର ସହିତ ସାମ୍ନା କରି ଜିତିବାକୁ ହବ। ମୃତ୍ୟୁ ୟାର ସମାଧାନ ନୁହଁ। ଆମକୁ ନିଜ ଜୀବନ ନିଜେ ସମ୍ଭାଳିବାକୁ ହେବ। ପରିଶ୍ରମ କରି ଭାଗ୍ୟ ବଳରେ ଆମେ ଆଗକୁ ବଢ଼ିବା, ନା କି ଯାଦୁ ବଳରେ। ମଣିଷ ଭିତରେ ସାହସ ଆଉ ପରିଶ୍ରମ ରହିବା ଦରକାର। ସେଇ ଶବ୍ଦକୁ ଶୁଣି 3 ଜଣଙ୍କର ବୁଦ୍ଧି ବସିଲା। ସେ ନିଜ ନିଜ ଗାଁ ପାଇଁ ବାହାରିଲେ। 3 କଳସକୁ ଲୋକି ଭୂତ ଗୋଟେ ଦିଗରେ, ବାମନ ଭୂତ ଆଉ ଗୋଟେ ଦିଗରେ, ଆଉ ବିଲେଇ ଭୂତ ଅନ୍ୟ ଦିଗକୁ ନେଇଗଲେ ଲୁଚେଇବା ପାଇଁ। ତୋ ଗୁରୁ କୁଆଡ଼େ ଗଲା? ତାକୁ ତ ମାରିଦେବା ଦରକାର। କାକି ଯଦି ତମେ ତାକୁ ମାୟାବୀ ଦର୍ପଣରେ ଦେଖିପାରୁଛ ମାନେ ସେ ପୃଥିବୀରେ ଅଛି, ନହେଲେ ସେ ଆତ୍ଲା ଲୋକରେ ପ୍ରବେଶ କରିଦେଇଥିବ। ଗାବ୍ରାଜାମାନ ଗାବ୍ରାଜାମାଞ୍ଜୁ। ସେ ଯିଏ ହଉନା କାହିଁକି ଆସୁଥିବା ଦିନରେ ସେ ଲୋକଙ୍କ ପାଇଁ ବଡ଼ ସମସ୍ୟା ହବ। ତା ବିଷୟରେ ପରେ ଭାବିବ। ମୋତେ ପ୍ରଥମେ ଛାଡ଼। ଆପଣ ପରି ଭଲ ଲୋକରେ ମୋତେ ବି ଯୋଗ ଦେବାର ଅଛି। ମୁଁ ଆପଣଙ୍କର କାମରେ ଲାଗିବି। ମୁଁ ସାଙ୍ଗରେ ଥିବି। ଠିକ ଅଛି ଯା, ହେଲେ ସାବଧାନ। ଅଧିକ ରଙ୍ଗ କାଢ଼ିଲେ ମୁଣ୍ଡଟାକୁ ଫଟେଇ ଦେବି।